ଏଇଟା ଏସିଆନ୍ ପେଣ୍ଟ ଭଳିଆ ଦେଖାହଉଛି ଘରେ ଗ୍ୟାସ ପରେ ଚଢା ଦିଆ କୁହନ୍ତୁ ଆପଣମାନେ ସମସ୍ତେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ ଏବେ ଆମେ ଯାଉଛୁ ଲାଇଟ୍ ଶୋ ଦେଖିବା ପାଇଁକା। ସକାଳୁ ଏମିତି ବହୁତ ସାରା ପ୍ଲାନିଂ ଥିଲା ବଟ୍ ହେଇପାରୁନଥିଲା, ଫାଇନାଲି ୱି ଆର୍ ଗୋଇଂ। ତ ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି କେମିତି କେତେ ସୁନ୍ଦର ହେଇଛି ଲାଇଟ୍ ଶୋ। ଆକ୍ଚୁଆଲି ଏଇଟା ବହୁତ ଦିନ ଆଗରୁ ପ୍ଲାନ୍ ହେଇ ଚାଲିଛି ବଟ୍ ହେଇପାରୁନଥିଲା, ଫାଇନାଲି ୱି ଆର୍ ଗୋଇଂ। ତ ମୁଁ ଯାଇକି ସେଠି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଉଦ୍ଭାବନ କଲା କି ଏଇଟା ଏସିଆନ୍ ପେଣ୍ଟ ଭଳିଆ ଦେଖାହଉଛି ଘରେ ତମ କଥା ଆମେ ଶୁଣିବୁନି ଆଉ, ଆମେ ହଉଛି ଡେରି ହେଲାଣି ଆମେ ଯିବା ପାଇଁ। ଆଚ୍ଛା ତମେ କୁଆଡେ ଯିବ, କୁଆଡେ କଣ କରିବ ସାଙ୍ଗମାନେ? ଗୋଟେ ସ୍ୱାମୀଟେ ପାଇଛି ପାଞ୍ଚ ଦିନ ହେଲାଣି, ଗୋଟେ ସ୍ୱାମୀଟା ପାଇଛି ଗୋଟେ ସ୍ୱାମୀଟେ ଖୋଜି ଖୋଜିକି ଭଗବାନ ମତେ ଦେଇଛନ୍ତି। ମୁଁ ଯେତେ ଏତେ ଦିନ ହେଲାଣି କହି ଚାଲିଥିଲି ଚାଲ ଯିବା ଆମେ ଟିକେ ବୁଲି ଆସିବା, ଟିକେ ଲାଇଟ୍ ଶୋ ଦେଖି ଆସିବା, ସେ ନଉଛନ୍ତି ତ କେବେ ପହଞ୍ଚି ଯାଇଛୁ ସେ ଯୋଉ ଲାଇଟ୍ ଶୋ ଜାଗାରେ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି କେମିତି ହେଇଛି ଲାଇଟ୍? ଟାଣ ଟାଣ କେତେ ମସ୍ତ ହେଇଛି। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଆଉ ସେପଟେ ବହୁତ ବି ଅଛି। ଆମେ ଏଇଠି ଖାଲି ଗାଡ଼ିଟା ପାର୍କ କଲୁ ଆଉ ଆମେ ଯାଇକି ଦେଖଉଛି ସେଇଠି କେତେ ସୁନ୍ଦର ହେଇଛି। ତା ପୂର୍ବରୁ ମୁଁ ମାସ୍କ ପିନ୍ଧି ପକାଏ। ଆଜ୍ଞା କୁଆଡ଼େ ଯାଉଛନ୍ତି?
ବଡ ଜାଗାରେ କରିଛନ୍ତି ନା ମାନେ ଡେଫିନେଟଲି ଏମିତି ଜାଗାକୁ ବୁଲିବାକୁ ଆସିବା କଥା ତମେ ଏପର୍ଯ୍ୟନ୍ତ ହେଲାଣି କାହିଁ ନ ଆଣିକି ରଖିଥିଲ କେତେ ସୁନ୍ଦର ସେ ସଜେଇଛନ୍ତି ଭାଇ ଓ ଭଉଣୀମାନେ ଯେଉଁ ପ୍ରକାର ଥଣ୍ଡା ଏଠି କାହିଁ ଏଡ଼ୁ ଯେଉଁ ପବନ ହେଉଛି ବି ବୁଝାପଡ଼ୁନି ବହୁତ ମାନେ ଥଣ୍ଡା ଲାଗୁଛି କିଛି ବି ଭିଡ଼ିଓ ବାହାର କରିହେଉନି ଆମେ ଭାବୁଛୁ ଗାଡ଼ି ଭିତରେ ବସିକି ପୁରା ବୁଲାବୁଲି କରିବୁ ପୁରା ଯାହା ବି ଭିଡ଼ିଓ କରିବାର ଥିବ କରିଦେବୁ ଆଉ ତଳକୁ ଆଉ ଓହ୍ଲେଇବୁନି ପଣ୍ଡା ବାବୁଙ୍କର ମାସ୍କ ମୋ ଉପରେ ପଡ଼ିଲା କିନ୍ତୁ ବହୁତ ସୁନ୍ଦର ହେଇଛି ବାହାରେ ବହୁତ ସୁନ୍ଦର ସଜେଇଛନ୍ତି ଆମେ ଗୋଟେ ସାଇଟ୍ ରୋଡ଼ରେ ବୁଲିଲୁ ଆଉ ଗୋଟେ ସାଇଡ଼କୁ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଠି ହେଇଛି ଠିକ୍ ଅଛି ଭାଇମାନେ ଦେଖନ୍ତୁ ପ୍ରବଳ ଥଣ୍ଡା କୌଣସି ପୁରା କୁକୁର ପୁରା ପଛପଟେ କେତେ ସୁନ୍ଦର ହେଇଛି ଆମକୁ ଖାଲି ସ୍ନୋ ହିଁ ଦେଖାଉଛି କେବଳ ହ୍ୱାଇଟ୍ ଆଉ ରେଡ଼୍ରେ କରିଛନ୍ତି ଆପଣଙ୍କୁ ଦେଖିକି ଲାଗୁଥିବ କେତେ ସୁନ୍ଦର ହେଇଛି ନା ଖାଲି ଏଠି ଟିକେ ଖାଲି ଗଡ଼ବଡ଼ ଲାଗୁଛି ଥଣ୍ଡା ବହୁତ ଜୋରସେ ଥଣ୍ଡା ହେଇଛି ଆଉ ସ୍ନୋକୁ ଦେଖିପାରୁଥିବେ ଆପଣ ପୁରା ଚିକ୍କଣ ହେଇଛି ଏଇଠି କହିଲେ ମୁଁ ଚାଲି ଚାଲିକି ଆକୁ ସବୁ ଖଣ୍ଡିଆ କରିଛି ପୁରା ଚିକ୍କଣ ହେଇଛି ପୁରା ଏତେ ସୁନ୍ଦର ହେଇକି ବରଫ ଆଉ ଏଇ ଯୋଉ ମାନେ ବରଫଟା ପୁରା ହ୍ୱାଇଟ୍ ହେଇଯାଇଛି ନା ସ୍ନୋ ପଡ଼ିକିରି ତ ଯେକୌଣସି ଲାଇଟ୍ ପଡ଼ିକି ବଢିଆ ରିଫ୍ଲେକ୍ଟ ହେଉଛି ଖ୍ରୀଷ୍ଟମାସରୁ ନ୍ୟୁ ଇୟର ଯୋଉ ଟାଇମ୍ଟା କ'ଣ କହିବି ଏତେ ୱଣ୍ଡରଫୁଲ୍ ଲାଗେ ଏତେ ସୁନ୍ଦର ଲାଗେ ଏଇଠି ବହୁତ ସୁନ୍ଦର
ସମସ୍ତେ ଆମେ ଆସି ପହଞ୍ଚି ଗଲୁ। ଏ ପିଲାଟା ଆଜି ବହୁତ ସଫର ହେଲା, ଏତେ ଥଣ୍ଡା ଲାଗୁଥିଲା। ନାଇଁ ନା, ଇଟ୍ ୱାଜ୍ କୋଲ୍ଡ ଆଉଟସାଇଡ୍, ୱାଜ୍ ଇଟ୍ କୋଲ୍ଡ। ତ ଅଧା ବାଟ ତ ଆମେ ତାକୁ ନେଲୁନି ବି, ତାକୁ ପୁରା ଭିତରେ ରଖିଥିଲୁ, ତାକୁ ଆମେ ଛାଡ଼ିଲୁନି। ତ ଆଇ ହୋପ୍ ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଫର୍ ହେଲ୍ଥ। ଜୟ ଜଗନ୍ନାଥ। ଡିଡି ୱାକ୍ ଅନ୍ ଦ ସ୍ନୋ। ଡିଡି କେମିତି ଜମ୍ପିଂ ଜମ୍ପିଂ କଲୁ? ଟିକେ ଜମ୍ପିଂ ଜମ୍ପିଂ ଦେଖେଇ ଦେ। ହାଉ ଡିଡ୍ ୟୁ ଜମ୍ପ? ଦେଖି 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 ଏଠିକି ଜମ୍ପ ଜମ୍ପ କରିଦେ। ଏମିତି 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 ଜମ୍ପ କଲି, ଏମିତି ଜମ୍ପ କଲି।